ନମସ୍କାର ଫ୍ରେଣ୍ଡ, ସୀମା ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି, ଚାଉଳ ପାମ୍ପଡ଼ର ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ତ ଚାଉଳ ପାମ୍ପଡ଼ ବନାଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଆବଶ୍ୟକ। ପ୍ରଥମ ମୁଁ ଏଠି ଚାଉଳକୁ ଭଲ ଭାବେ ଧୋଇକି ନେଇଛି। ୟାକୁ ମୁଁ 12 ଘଣ୍ଟା ପୁରା ଭିଜେଇକି ରଖିଥିଲି। ଏଇଠି କିଛି ମୁଁ ରାଶି ନେଇଛି, ଖାଇବା ସୋଢ଼ା ନେଇଛି, ଜୁଆଣି ନେଇଛି, ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି। ଏବେ ଚାଉଳକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଭଲ ଭାବେ ପେଷ୍ଟ ବନେଇ ନେବା। ପେଷ୍ଟ ବନାଇବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣ ପାଣି ଦେଖିକି ୟୁଜ୍ କରିବେ, ଯେମିତି ବ୍ୟାଟରଟା ବେଶୀ ବହଳିଆ କି ବେଶୀ ପାଣିଆ ନ ହୁଏ। ଦେଖନ୍ତୁ, ଏଠି ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ତାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ଏଇ ପାତ୍ରରେ ଆମେ ସବୁ ମସଲା ପକାଇଦେବା। ପ୍ରଥମ ଏଠି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏହାପରେ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଠି ମୁଁ କଳା ରାଶିକୁ ଧୋଇକି ନେଇଯାଇଛି, ତାକୁ ପକାଇ ଦେଉଛି। ଏଇଠି ମୁଁ ଜୁଆଣି ପକାଇ ଦେଉଛି ଏବଂ ଖାଇବା ସୋଢ଼ା ମଧ୍ୟ ପକାଇ ଦେଉଛି। ସବୁ ମସଲା ପକାଇ ସାରିଲା ପରେ ମୁଁ ଲାଷ୍ଟରେ ଏଇଠି ହଳଦୀ ପକାଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଏବେ ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଫେଣ୍ଟି ନେଇଛି। ଦେଖନ୍ତୁ, ଆପଣ ଏତିକି ହିଁ ପତଳା ରଖିବେ, ବେଶୀ ବହଳିଆ କି ବେଶୀ ପତଳା କରିବେନି। ଏବେ ଏଇଠି ପାମ୍ପଡ଼ ବନାଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ୟୁଜ୍ କରିଛି। ପ୍ରଥମେ ମୁଁ ତଳେ 2 ବେଲା ପାଣି ଦେଇଦେଇଛି। ଉପରେ ଇଟିଲି ବନାଉଥିବା ପ୍ଲେଟ୍କୁ ଦେଇକି ତାକୁ ଭଲ ଭାବରେ ଢାଙ୍କୁଣୀ ଦେଇଦେବା ବାମ୍ଫ ଆସିବା ପର୍ଯ୍ୟନ୍ତ। ଏହି ସମୟ ଭିତରେ ମୁଁ ସବୁ ଖୋଳା, ଏଠି ଦେଖନ୍ତୁ, ପାମ୍ପଡ଼ ବନାଇବା ପାଇଁ ମୁଁ ଏହି ସବୁ ପ୍ଲାଷ୍ଟିକ୍ ଖୋଳା ୟୁଜ୍ କରୁଛି, ଡବା ଖୋଳା। ତାକୁ ଭଲ ଭାବରେ ତେଲ ମାରି ନେବା। ପ୍ଲାଷ୍ଟିକ୍ ଖୋଳା ୟୁଜ୍ କରିବା ଦ୍ୱାରା ଗୋଟେ ଫାଇଦା ହେଉଛି, ଏଇଟା ଆପଣ ହାତକୁ ତାତିବ ନାହିଁ କାଢ଼ିବା ସମୟରେ। ଏବେ ଦେଖନ୍ତୁ, ସବୁ ଡବା ଖୋଳରେ ମୁଁ ଏମିତି ଅଳ୍ପ ଅଳ୍ପ ପିଠଉ ଦେଇଦେଉଛି। ତାକୁ ଭଲ ଭାବେ ଚାରିକଡ଼କୁ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସବୁ ଖୋଳାରେ ପାମ୍ପଡ଼ର ଆଣ ଦେଇଦେଇଛି। ଏବେ ଇଟିଲି ଖୋଳାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏଠି 15 ସେକେଣ୍ଡ ଭିତରେ ଆମର ପାମ୍ପଡ଼ ପୁରା ସିଝି ଯାଇଛି। ତାକୁ ଏବେ କାଢ଼ି ନେବା ଏକ ପାତ୍ରକୁ। ଏହି ସମୟ ଭିତରେ ଅନ୍ୟ ଖୋଳା ଗୁଡ଼ିକ ମଧ୍ୟ ଦେଇଦେବା, ଯାହାଫଳରେ ଅନ୍ୟ ପାମ୍ପଡ଼ ଗୁଡ଼ିକ ମଧ୍ୟ ଏହି ସମୟ ଭିତରେ ସିଝି ଯାଇଥିବ କାଢ଼ିବା ଭିତରେ। ଦେଖନ୍ତୁ, ପାମ୍ପଡ଼ ଗୋଟେ କାଢ଼ିବା ପାଇଁ ମୁଁ କେମିତି ଏକ ଛୁରୀରେ ଚାରି କୋଣକୁ ଦେଇ ବୁଲେଇ ନେଉଛି, ତାପରେ ହାତରେ ଆରାମସେ ବାହାର ଯାଉଛି। ଏବେ ମୁଁ ତାକୁ ସବୁ ପାମ୍ପଡ଼ ଗୁଡ଼ିକୁ ଗୋଟେ କୁଲାକୁ କାଢ଼ି ନେଉଛି। ଏବେ ଏହାକୁ ଖରାରେ ଶୁଖାଇ ନେବା। ସବୁ ପାମ୍ପଡ଼ ଖରାରେ ଶୁଖିବା ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗିଲା। ଦେଖନ୍ତୁ, ମୋ ପାମ୍ପଡ଼ ଏଠି ଭଲ ଭାବରେ ଶୁଖିଯାଇଛି। ମୁଁ ଏତେ ସାରା ପାମ୍ପଡ଼ ବନେଇ ଦେଇଛି। ଏବେ ଛାଣିବା ପାଇଁ ଗୋଟେ କଡ଼େଇରେ ଆମେ ତେଲ ନେଇଯିବା ଏବଂ ଆସନ୍ତୁ ଦେଖିବା ପାମ୍ପଡ଼ କେମିତି ଫୁଲୁଛି। ଦେଖନ୍ତୁ, ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ଏବେ ତେଲ ଗରମ ହେଇଗଲାଣି, ମୁଁ ଚେକ୍ କରିନେଉଛି। ଏବେ ସେଥିରେ ଗୋଟେ ପାମ୍ପଡ଼କୁ ପକାଇ ନେବା। ଦେଖନ୍ତୁ, ପାମ୍ପଡ଼ ପକାଇଦେବା ପରେ କେତେ ଭଲ ଭାବରେ ସେ ଉପରକୁ ଉଠି ଆସୁଛି, ପୁରା ଭଲରେ ଫୁଲି ଯାଉଛି। ଏଇଟା ଖାଇବା ପାଇଁ ଯେତେ ଟେଷ୍ଟି ଏବଂ ହେଲ୍ଥ ପାଇଁ ମଧ୍ୟ ସେତେ ଭଲ। ଦେଖନ୍ତୁ, ମୁଁ ଆଉ ଏକ ପାମ୍ପଡ଼ ମଧ୍ୟ ପକାଇକି ଦେଖାଇ ଦେଉଛି ଆପଣମାନଙ୍କୁ। ସେମ୍ ପ୍ରୋସେସ୍ରେ ଆମର ସବୁ ପାମ୍ପଡ଼ ଗୁଡ଼ିକକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଆଶା କରୁଛି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଆପଣମାନଙ୍କୁ ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିପରି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।